ଏଇଠି ଦେଖିପାରୁଥିବେ ମୁଁ ଅରୁଆ ଚାଉଳକୁ ବତୁରେଇକି ନେଇଛି। କାଲି ଯେହେତୁ ହେଉଛି ରାକ୍ଷୀ ପୂର୍ଣ୍ଣିମା ତ ଏଇଠି ଅରୁଆ ଚାଉଳ ବତୁରେଇକି ନେଇଛି। ଏଇଠି କିଛି ବିରିକୁ ବତୁରେଇକି ନେଇଛି, ତା ଦେହରେ କିଛି ମେଥିକୁ ପକେଇଛି ଯେମିତି ବେଟର୍ ପୁରା ସଫ୍ଟ ହେବ, ଫ୍ଲଫି ହେବ। ତ ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ମୁଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ମିଶେଇ ନେଇଛି। ଏବେ ଏଥିରେ ମୁଁ ଲୁଣ ପକେଇଦେବି, ତାକୁ ଆଉ ଥରେ ଭଲ ଭାବରେ ଗୋଳେଇକି ଓଭର୍ ନାଇଟ୍ ପାଇଁ ରଖିଦେବି। କାଲି ସକାଳୁ ଏଇଟା ପୁରା ଫ୍ଲପି ହେଇଥିବ, ଫୁଲି ହେଇଥିବ। କାଲି ଏଇ ବେଟର୍ରୁ ମୁଁ ପୋଡ଼ ପିଠା ପାଇଁ ମଧ୍ୟ ୟୁଜ୍ କରିବି, ଚକୁଳି ପାଇଁ ମଧ୍ୟ ୟୁଜ୍ କରିବି। गुड मॉर्निंग एवरीवन, वेलकम बैक टू माय चैनल कुकिंग एंड ब्लॉगिंग विथ महाश्वेता। तो आज हूँ राखी पूर्णिमा, आपण समस्त को रक्षाबंधन अनेक अनेक शुभेच्छा और शुभकामना। देखिपे के बर्षा ଏଇଠି ମୁଁ ମଟର ବତୁରେଇଛି, ମଟର ଆଳୁ ତରକାରୀ କରିବି। ଦେଖିପାରୁଥିବେ ଏଇଠି ବିରି ଆଉ ଚାଉଳ ବଟାକୁ ମିଶେଇକି ରଖିଥିଲି, ବହୁତ ବଢ଼ିଆ ସେ ଫୁଲି ଯାଇଛି। ଦେଖିପାରୁଥିବେ ଗଛଟି କେତେ ସୁନ୍ଦର ଦେଖାହେଉଛି, ପତ୍ର ଗୁଡ଼ା ପୁରା ରେଡ୍ ଆଉ ଗ୍ରୀନ୍ ହେଇଛି। ଆପଣମାନେ ସମସ୍ତେ ନିଶ୍ଚୟ ଗୋଟେ ଓଡ଼ିଆ ମୁଭି ଦେଖିଥିବେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, କିନ୍ତୁ ମୁଁ ତ ଏଇଠି ନିଶ୍ଚୟ କହିବି ବର୍ଷାକୁ ଦେଖିକି ରାକ୍ଷୀ ଭିଜିଗଲା ବର୍ଷାରେ। ମାନେ ବିଲିଭ୍ କରିବେନି, ବର୍ଷା ଯୋଗୁଁ କାମ ଗୁଡ଼ାକ ସବୁ ଲେଟ୍ ଲେଟ୍ରେ ହିଁ ହେଉଛି। ଏଇଠି ମୁଁ ମଟର ଆଳୁ ଝୋଳ ପାଇଁ ପିଆଜ ନେଇଛି, ରସୁଣ, ଅଦା, ଗୋଟା ଗରମ ମସଲା, ଟିକିଏ ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ମୁଁ ନେଇଛି କିଛି ନଡ଼ିଆ କୋରା, କିଛି ଛେନା ନେଇଛି, ଏଠି ଗୋଟେ କଡ଼େଇ ବସେଇ ନେଇଛି, କଡ଼େଇ ଗରମ ହେଇଆସିଲାଣି। ଏବେ ମୁଁ କରେଇରେ କିଛି ଗୁଆ ଘିଅକୁ ପକେଇଦେବି, ଗୁଆ ଘିଅକୁ ପକେଇକି ନଡ଼ିଆ ଛେନା ଆଉ ଗୁଡ଼କୁ ପକେଇକି ଭଲ ଭାବରେ ତାକୁ ଟିକେ ସମୟ କରେଇରେ ପକେଇକି ଗୋଳେଇ ନେବି, ଯାହାଦ୍ୱାରା କି ସେଇଟା ପୁରା ମିକ୍ସ ହେଇଯିବ ଆଉ ଗୁଡ଼ଟା ମେଲ୍ଟ ହେଇକି ଛେନା ଆଉ ନଡ଼ିଆ ସହ ପୁରା ଭଲ ଭାବରେ ମିଶିଯିବ। ଏଇଟା ମୁଁ ପୋଡ଼ ପିଠା ପାଇଁ ନେଉଛି, ୟାକୁ ମୁଁ ପୋଡ଼ ପିଠାରେ ବନେଇ ପକେଇବି, ସେଥିପାଇଁ ମୁଁ ୟାକୁ ନେଉଛି। ଏଇଠି ଦେଖନ୍ତୁ ମୁଁ ଗୁଡ଼ ମଧ୍ୟ ୟା ଦେହରେ ପକେଇ ଦେଲିଣି, କିଛି ସମୟ ଗଲେ ଗୁଡ଼ଟା ପୁରା ମେଲ୍ଟ ହେଇଯିବ, ମେଲ୍ଟ ହେଇକି ପୁରା ବାନ୍ଧି ନେବ ଛେନା ଆଉ ନଡ଼ିଆ କୋରାକୁ। ତାପରେ ଏଥିରେ ମୁଁ ଟିକିଏ ଗୋଲମରିଚ ଗୁଣ୍ଡ ଆଉ ଟିକିଏ ଗୁଜୁରାତି ଗୁଣ୍ଡକୁ ପକେଇ ନେବି, ଯାହାଦ୍ୱାରା କି ବାସ୍ନାଟି ବହୁତ ବଢ଼ିଆ ଆସେ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଯାଇଛି ଆଉ ବହୁତ ବଢ଼ିଆ ହେଇ ସ୍ମେଲ୍ ବି ଆସୁଛି। ତ ଏଇଟା ହେଉଛି ମୋର ବେଟର୍, ବେଟର୍ ଦେଖିପାରିବେ କେତେ ଫ୍ଲପି ହେଇଯାଇଛି, ୟାକୁ ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ଛେନା ଗୁଡ଼ ଆଉ ନଡ଼ିଆ କୋରାର ଦେଖିପାରିବେ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଠି ଗୋଟେ ସିଲଭର୍ର ପଟ୍ ନେଇଛି, ଏଇଥିରେ ମୁଁ ଗୁଆ ଘିଅକୁ ଭଲ ଭାବରେ ଚାରିଆଡ଼େ ଲଗେଇଦେବି, ଯେମିତିକି ପୋଡ଼ ପିଠାଟା ଲାଗିବନି, ଆରାମସେ ବାହାର କଲାବେଳକୁ ଭଲ ଭାବରେ ବାହାରି ଆସିବ। ଆଉ ଘିଅ ଲଗେଇଦେଲେ ପିଠାଟା ବହୁତ ଗ୍ଲୋ କରେ, ଟେଷ୍ଟ ବି ବହୁତ ଭଲ ଆସେ। ପୋଡ଼ ପିଠା ୱିଦାଉଟ୍ ଗୁଆ ଘିଅରେ ଭ୍ୟାଲ୍ୟୁଲେସ୍, ଟେଷ୍ଟଲେସ୍ ବି। ତ ସେଇଥିପାଇଁ ମୁଁ ଏଠି ଗୁଆ ଘିଅକୁ ଭଲ ଭାବରେ ଲଗେଇ ନେଇଛି, ଦେଖିପାରୁଥିବେ 2-3 ଚାମଚ ଗୁଆ ଘିଅ ଲଗେଇଦେଲେ ପୋଡ଼ ପିଠା ଦେଖିପାରୁଥିବାକୁ ଆରାମ ଟିକେ ବାହାରି ଆସିବ। ଘିଅ ଲଗେଇ ଦେଉଛି, ଏବେ ମୁଁ ଏଥିରେ ବେଟର୍କୁ ପକେଇ ନେବି, ସବୁ ତକ ଦେବିନି, ଅଳ୍ପ କିଛି ଦେବି, ତା
ତା ଉପରେ ଯେଉଁ ମିକ୍ସଚର୍କୁ ରଖିଥିଲି ମୁଁ ଗୁଡ଼ ନଡ଼ିଆ କୋରା ଆଉ ଆଉ ଯେଉଁ ଛେନା ତାକୁ ଯେଉଁ ପକାଇଥିଲି ସେଇ ତା'ର ମିକ୍ସଚର୍ଟାକୁ ଏଥିରେ ମଝିରେ ମୁଁ ଦେଇଦେବି। ଏଇଟାକୁ ପକାଇଲା ବେଳେ ଭଲ ଭାବରେ ଧ୍ୟାନ ଦେବେ ଯେମିତି ଏଇଟା କେବଳ ଗୋଟେ ଜାଗାରେ ନ ପଡ଼ୁ, ଚାରିଆଡ଼େ ପଡ଼ୁ, ଯେମିତି ପିଠାଟି କାଟିଲା ବେଳକୁ ଯେମିତି ଯେଉଁଠି ଯେଉଁ ପଟରୁ ବି ପିସ୍ଟା କାଟିବେ ଯେମିତି ମଝିରେ ଏଇ ୟାର ଷ୍ଟପିଂଟା ଅଛି ଯେମିତି ସେଇଟା ଫିଲ୍ ହେବ, ନହେଲେ ଭଲ ଲାଗିବନି ପିଠାଟା। ତ ୟାକୁ ମୁଁ ଏବେ ଭଲ ଭାବରେ ସେଟିଂ କରିନେବି। ୟା ଉପରେ ପୁଣି ଆଉ ଥରେ ବାକି ତକ ପିଠଉକୁ ମୁଁ ଦେଇଦେବି। ଏବେ ଏଥିରେ ମୁଁ ଗୋଲମରିଚ ଆଉ ଗୁଜୁରାତିର ଛେଚାକୁ ମୁଁ ଏଥିରେ ପକାଇଦେବି, ଯାହାଦ୍ୱାରା ଟେଷ୍ଟଟା ତ ବହୁତ ହି ଭଲ ଆସେ। ଏବେ ୟାକୁ ମୁଁ ଭଲ ଭାବରେ ସେଟ୍ କରିନେବି। ଏବେ ୟା ଉପରେ ମଧ୍ୟ ମୁଁ ସେମିତି ଗୁଆ ଘିଅକୁ ପକାଇଦେବି। ଆପଣ ଯଦି ଗୁଆ ଘିଅ ପକାଇବା ପାଇଁ ଚାହୁଁନାହାନ୍ତି ତେବେ ଆପଣ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ଯଦି ଚାହିଁବେ ଏଥିରେ କାଜୁ, କିସମିସ୍, ନଡ଼ିଆ, ବାଦାମ, ଯାହା ବି ଆପଣ ଚାହିଁବେ, ଚେରି ଆପଣ ଦେଇକି ପିଠାକୁ ଭଲ ଭାବରେ ସଜାଇ ମଧ୍ୟ ପାରିବେ। ତ ଦେଖନ୍ତୁ ଗୁଆ ଘିଅକୁ ମୁଁ ପକାଇ ଦେଇଛି, କରିକି ମୁଁ ଅଲରେଡ଼ି ଆଗରୁ ହିଁ ଗରମ କରିକି ରଖିଥିଲି। ଏବେ ସେଥିରେ ୟାକୁ ବସାଇଦେବି। ଏବେ ୟାକୁ ମୁଁ ଢଙ୍କାଇ ନେବି, ୟା ଉପରେ ଛେଚାକୁ ରଖିନେବି। ୟାକୁ ଏବେ ଲୋ ଫ୍ଲେମ୍ରେ 1 ଆୱାର୍ ପର୍ଯ୍ୟନ୍ତ ବସାଇବି। ଏଠି ଦେଖନ୍ତୁ ମୋର ମଟର ଆଉ ଆଳୁ ମଧ୍ୟ ସିଝି ଯାଇଛି। ଏବେ ମୁଁ ତରକାରୀ ବନାଇବି। ଏଠି ମୁଁ କରେଇ ବସାଇ ନେଇଛି, ଏଠି ମୁଁ ସୋରିଷ ତେଲ ନେଇଯିବି। ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ପକାଇ ନେଉଛି, ଆଉ କିଛି କାଟିକି ରଖିଥିବା ପିଆଜ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ପିଆଜ ମୋର ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଅଦା ରସୁଣର ଯେଉଁ ପେଷ୍ଟ ରଖିଛି ତାକୁ ମୁଁ ପକାଇଦେବି। ଏବେ ଏଥିରେ ଯେଉଁ କାଟିକି ଟମାଟୋ ରଖିଛି ମୁଁ 2ଟା ଟମାଟୋ ନେଇଛି ତାକୁ ଏଥିରେ ପକାଇଦେବି। ଏବେ ଏଥିରେ ମସଲା ପାଣିକୁ ଆଡ଼୍ କରିନେବି। ତାକୁ ଭଲ ଭାବରେ ଗୋଳେଇ ନେଇକି ଏଥିରେ 1 ଚାମଚ ଲୁଣ ଦେଇଦେବି। ଲୁଣ ଦେବା ଦ୍ୱାରା ମସଲା ଜଲ୍ଦି ସିଝିଯିବ, ଟମାଟୋ ବି ଜଲ୍ଦି ସିଝିଯିବ। ଏବେ ଏଥିରେ ଟିକିଏ ହଳଦୀ ପକାଇଦେବି, ଟିକିଏ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି ଏଥିରେ, ଟିକିଏ ଧନିଆ ପାଉଡ଼ର, ଟିକିଏ କରି ମସଲା ପାଉଡ଼ର, ଆଉ ଟିକିଏ ମ୍ୟାଗି ମସଲାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ମ୍ୟାଗି ମସଲା ଦେବା ଦ୍ୱାରା ତରକାରୀ ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବି। ୟାକୁ ବି 10 ମିନିଟ୍ ପାଇଁ ଘୋଡ଼େଇ ନେବି, ଯଦ୍ୱାରା ମସଲାଟା ଜଲ୍ଦି ସିଝିଯିବ। ମସଲା ଅଲରେଡ଼ି ହେଇଯାଇଛି। ଏବେ ସିଝା ମଟର ଆଉ ଆଳୁକୁ ଏଥିରେ ମୁଁ ପକାଇଦେବି। ମଟର ଆଉ ଆଳୁକୁ ମସଲାରେ ଏଡ଼୍ କରିକି କିଛି ପାଣି ଆଡ଼୍ କରିନେବି,
तापर टे गरम मसला पकईने तरकारी गरम मसला मध्य मुझे पकई नहीं भल भाव घाटी ने देखते तरकारी मोर फुटी आसला एबे या को नेबी ऑलरेडी तरकारी मोर हो जा एबे तो घंटे घंटाटे भी बहुत समय पार हो गला तो चलन तो भी देखा पोड़ पिठा केमती कौन हो तो ये ढाकुणा मुझे काढ़ी दूची देखिपे के बढ़िया से फुली जाए पोड़ पिठा जो कहते तल पटा टे ब्लैक कलर आसिले कि ब्राउन कलर आसिले भल लगे कहीं पोड़ पिठा तो यहाँ टे पोड़े भल लगे तो चलत एबे मु पिठा को काढ़ी मो चारिपटे छुरी को लगे घी भल भाव जमी पिठा भल से भाग तो ये गोटे प्लेट को मु काढ़ी नौ देखिपे पोड़ पिठाटे के बढ़िया है तो ये या को भल भाव कटिंग करने भी पूरा पूरी यम्मी देखा पोड़ पिठाटा मैंने निजक कंट्रोल करने ही असंभव कहीं पोड़ पिठा बहुत ही बढ़िया देखा बहुत क्यूट भी लगुच देखूँ मुझे कटिंग कटिंग करके आपण मानक देखी केमती देखा देखिपे पोड़ पिठाटर लेयरिंग भी के बढ़िया है गरम एवं भी अच्छे से धूआ बाहर तो आज वीडियो मुझे ये शेष करने जाऊँ आप मो वीडियोटी भल लगी लाइक करूँ शेयर करूँ कमेंट करूँ और सब्सक्राइब करूँ।